ୱେଲକମ୍ ଫ୍ରେଣ୍ଡସ୍। ଏ ହେଉଛି ଗଞ୍ଜାମ ଜିଲ୍ଲାର ଏକମାତ୍ର ଆଦିବାସୀ ହରିଜନ ଉନ୍ନୟନ ବିଭାଗର ସ୍କୁଲ, ଆଶ୍ରମ ସ୍କୁଲ ନାମରେ ଖ୍ୟାତ। ଇଏ ହେଉଛି ସତ୍ରୁସଲ ଗ୍ରାମକୁ ରାସ୍ତା। ଆଇ ଆମ୍ ସିଓର ଯଦି ଆପଣ ଏହି ଜାଗାକୁ ଥରେ ଟିକିଏ ବୁଲିଯିବେ, ଆପଣ ନିଶ୍ଚୟ କବି ହୋଇଯିବେ। ଏତେ ସୁନ୍ଦର ଏ ରାସ୍ତା। ବର୍ତ୍ତମାନ ଲେବଲ୍ କ୍ରସିଂରେ ଆମେ ଅଛେ, ଫାଟକ ଖୋଲାଯିବ, ତାପରେ ଆରମ୍ଭ ହେବ ମୋ କବିତା ମନର ମାନସୀ। ମନର ମାନସୀ ସରଗର ଶଶୀ ହୃଦୟର ରାଣୀ ମୋ ପ୍ରିୟା ରୂପସୀ। ମନର ମାନସୀ ସରଗର ଶଶୀ ହୃଦୟର ରାଣୀ ମୋ ପ୍ରିୟା ରୂପସୀ। ପ୍ରିୟା ଦିଅ ଗୋ ତୁମେ ହସି ମନ ମନ୍ଦିରରେ ବସି ତବ ହସରେ ମୁଁ ହସି ହସି ବେହସ ହେବି ଷୋଡ଼ଶୀ। ହଁ ମନର ମାନସୀ ସରଗର ଶଶୀ ହୃଦୟର ରାଣୀ ମୋ ପ୍ରିୟା ରୂପସୀ। ମୋ ମନର ଭାଷା ମୋ ହୃଦୟର ବସା ଦେଖି ତୁମ ନୀଳ ଆଖି ଘାରି ଥାଏ ମୋତେ ନିଶା। ତବ ଆଖିର ସେ ନିଶା ପୁଲକ ଆଣେ ସହସା ଲାଗେ ମୋତେ ସତେ ତୁମେ ମୋ ଶୁଭ ସକାଳର ଉଷା। ମୋ ଆଖିର ସ୍ୱପ୍ନ ମୋ ଜୀବର ଜୀବନ ତୁମର ସେ ଚାରୁ ରୂପ ବାଳିଥାଏ ସଦା ମନ। ସେ ଚାରୁ ରୂପ ପରସ ଆଣିଦିଏ ମୁଖେ ହସ ସେ ହରସ ଭାବ ବିନା ହୁଏ ମୁଁ ସଦା ନିରସ। ହୃଦୟର ସ୍ପନ୍ଦନ ମୋ ସ୍ମୃତିର ଚୁମ୍ବନ ମାନସ ଚକ୍ଷୁର ରୂପର ଭବନ ସେ ରୂପରେ ବି ମୋହିତ ହୋଇଥାଏ ମୁଁ ସତତ ସେ ରୂପ ଦର୍ଶନ ବିନା ମନ ହୁଏ ବିଚଳିତ। ପ୍ରେୟସୀ ରମଣୀ ମୋ ଗ୍ରୀଷ୍ମର ଶ୍ରାବଣୀ ସ୍ରଷ୍ଟାଙ୍କ ସୃଷ୍ଟିର ଶୀର୍ଷ ରୂପ ଶ୍ରୀ ତରୁଣୀ ବିଭୁଙ୍କ ଶୋଭାର ଆଭାଘ ସୁଭାଗିନୀ ନାହିଁ ତବ ଉପମା ଆହେ ସୁହାସିନୀ। ସହସ୍ୟ ବଦନ ତବ ଦିଏ ସୁଖ ଅନୁଭବ ପ୍ରେମ ସ୍ୱତସ୍ୱିନୀ। ମୋ ଶୁଭ ଲଗନ ମୋ ମନର ଅରଣ୍ୟ ରତିର୍ଷା କରେ ଦେଖି ତବ ରୂପ ଲାବଣ୍ୟ। ଦେଖି ସେହି ଚାରୁ ରୂପ ହୃଦୟ ହୁଏ କୁସୁମିତ ସେ କୁସୁମ ବାସନାରେ ମନ ବନ ସୁବାସିତ। ତବ ସୁକଣ୍ଠୁ ସଙ୍ଗୀତ କରେ ମୋତେ ସଦା ପ୍ରୀତ। ମନର ମାନସୀ ହଁ ସରଗର ଶଶୀ ହୃଦୟର ରାଣୀ ମୋ ପ୍ରିୟା ରୂପସୀ। ଧନ୍ୟବାଦ। ବର୍ତ୍ତମାନ ଯେଉଁ ସ୍କୁଲ ଦେଖିଲେ ସେ ହେଉଛି ମଡ଼େଲ ସ୍କୁଲ। ମଡ଼େଲ ସ୍କୁଲ ଏଇଠି ନିର୍ମାଣ ହେବ। ଆଉ ସୁନ୍ଦର ପରିବେଶ ଏଠି, ପ୍ରାକୃତିକ ପରିବେଶ। ଯେ କେହି ବି ଆସିଲେ ଏଠି କବି ବନିଯିବ, ଆଇ ଏମ୍ ସିଓର। ଏତେ ସୁନ୍ଦର ପ୍ରାକୃତିକ ପରିବେଶ। ଏଇଠି ଗୋଟେ ଛୋଟ ପୁଷ୍କରିଣୀ ଆମେ ଦେଖିବାକୁ ପାଇବା, ବହୁତ ସାରା ପଦ୍ମଫୁଲ ଲୋକ ଏଠୁ ନେଇଯାଆନ୍ତି। ଛୋଟ ପୁଷ୍କରିଣୀ ଅଛି, ତ ସୁନ୍ଦର ଜାଗା। ଆଉ ଯେ ମୋ ଭିଡ଼ିଓଟି ଯଦି ଆପଣଙ୍କୁ କିଛି ମାତ୍ରାରେ ପସନ୍ଦ ଆସିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ଆଉ ଲାଇକ୍ ଆଉ କମେଣ୍ଟ ଦେବାକୁ ତ ବିଲକୁଲ ହିଁ ଭୁଲିବେନି। ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9937205071। ଏଇଠି ଯେଉଁ ପଏଣ୍ଟିଂ ମୁଁ ଦେଖାଉଛି, ସେଇଠି ଗୋଟେ ମୟୂର ଅଛି। ସେ ମୟୂର ଆକ୍ଚୁଆଲି ମୋର ଜୁମ୍ ଅଣ୍ଡାରେ ସେଇଟା ଆସିପାରୁନି, ସେଇଥିପାଇଁ ମୁଁ ମୟୂରକୁ ହାତରେ ଦେଖାଇ ଦେଉଛି ଆପଣଙ୍କୁ। ସେଇଠି ଗୋଟେ ମୟୂର ବସିଛି। ମୟୂରମାନଙ୍କ ପାଇଁ ସତେ ଯେମିତି ଗୋଟେ ଅଭୟାରଣ୍ୟ କହିଲେ ବା ଅଭୟାରଣ୍ୟ କହିଲେ ଠିକ୍ ଭୁଲ ହେବ ନାହିଁ। ଏଇ ଯେଉଁ ପଏଣ୍ଟ କରି ଦେଖୁଛି ସେଇଠି ଗୋଟେ ମୟୂର, କିନ୍ତୁ ଯେହେତୁ ମୋର ରେଜଲ୍ୟୁସନ୍ କମ୍ ଅଛି କ୍ୟାମେରାର, ମୁଁ ତାକୁ ଜୁମ୍ କରିପାରୁନି। ଆଉ କିଛି ସମୟ ପରେ ମଧ୍ୟ ଆମେ ମୟୂର କିଛି ଦେଖିବାକୁ ପାଇବା। ଦେଖନ୍ତୁ ରୋଡ୍ ସାମ୍ନାରେ ମୟୂରମାନେ କେମିତି ଚଳପ୍ରଚଳ କରୁଛନ୍ତି। ମଣିଷମାନଙ୍କୁ ସେମାନଙ୍କ କିଛି ବି ଭୟ ନାହିଁ, ସେମାନେ ସାଙ୍ଗ ବୋଲି ଭାବନ୍ତି। ଏବଂ ବର୍ତ୍ତମାନ ରହୁଛି, ଏବଂ ଆଶା କରେ ଆପଣ ମୋ ଭିଡ଼ିଓଟାକୁ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍। ଥ୍ୟାଙ୍କ ୟୁ ସୋ ମଚ୍।